ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଏହି ଚାରୋଟି କାମ ଦ୍ୱାରା ଭଗବାନ ଖୁସି ହୋଇଥାନ୍ତି, ସଦା ସର୍ବଦା ମନେ ରଖନ୍ତୁ। ଯିଏ କୁକୁରକୁ ରୁଟି ଦେଇଥାଏ, ଶତ୍ରୁ ତାଙ୍କର କିଛି କ୍ଷତି କରିପାରନ୍ତି ନାହିଁ। ଯିଏ ପକ୍ଷୀକୁ ଦାନା ଖାଇବାକୁ ଦେଇଥାଏ, ସମାଜରେ ଏବଂ ଦେଶରେ ତାଙ୍କ ନାମ ଅମର ହୋଇଯାଇଥାଏ। ଯିଏ ଅନ୍ୟ ପାଇଁ ବଞ୍ଚିଥାଏ, ଈଶ୍ୱରଙ୍କର ସେ ଅତି ପ୍ରିୟ ହୋଇଯାଇଥାଏ। ଯିଏ ନିଜ କର୍ମନିଷ୍ଠା ପରାୟଣରେ କରିଥାନ୍ତି, ତାଙ୍କୁ ଭଗବାନ ତାଙ୍କ ମନ ଜାଣି ଫଳ ପ୍ରଦାନ କରିଥାନ୍ତି। ଏହା ହିଁ ସତ୍ୟତା। ଏହି ସମାଜ ପାଇଁ ମୁଁ ଆପଣମାନଙ୍କୁ ପଦେ କହିବି, ମନେ ରଖନ୍ତୁ। ତୁମ ମୁଣ୍ଡକୁ ଟିକିଏ ନୁଆଇବାକୁ ଚେଷ୍ଟା କର, ଗର୍ବ ଅହଙ୍କାର ମରିଯିବ। ଆଖିକୁ ଟିକିଏ ବନ୍ଦ କରିବାକୁ ଚେଷ୍ଟା କର, ପଥର ହୃଦୟ ତରଳିଯିବ। ଦାନ୍ତକୁ କିଛି ବିଶ୍ରାମ ଦେବାକୁ ଚେଷ୍ଟା କରନ୍ତୁ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଜିଭକୁ ଟିକିଏ ବିଶ୍ରାମ ଦେବାକୁ ଚେଷ୍ଟା କର, କଳିକଜିଆ ଗୁଡ଼ିକ ଦୂରେଇ ଯିବ। ତୁମର ଇଚ୍ଛାକୁ ଟିକିଏ କମ୍ କରିବାକୁ ଚେଷ୍ଟା କର, ତୁମେ ଖୁସିର ଦୁନିଆ ଦେଖିପାରିବ। ନିଜକୁ ଉନ୍ନତ କରିବାକୁ ଚେଷ୍ଟା କର, ତୁମେ ଦୁନିଆରେ ପରିବର୍ତ୍ତନ ଦେଖିବ। ଭଗବାନଙ୍କୁ ନିଜ ହୃଦୟରେ ରଖନ୍ତୁ, ସମଗ୍ର ଜଗତ ତୁମ ପରି ଦେଖାଯିବ। ଏହା ହିଁ ସତ୍ୟତା। ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଜୀବନ୍ତ ଲୋକଙ୍କୁ ସମ୍ମାନ ନ ଦେଇ ମୃତ୍ୟୁ ପରେ ବି ପୂଜା କରିଥାନ୍ତି। ଯଦି ମୂଷା ପଥରରେ ତିଆରି ହୁଏ, ତେବେ ସମସ୍ତେ ଏହାକୁ ପୂଜା କରନ୍ତି, କିନ୍ତୁ ଯଦି ଏହା ଜୀବନ୍ତ, ତେବେ ଏହାକୁ ହତ୍ୟା ନ କରି କେହି ବିଶ୍ରାମ ନେଇପାରିବେ ନାହିଁ। ଯଦି ସାପଟି ପଥରରେ ତିଆରି ହୁଏ, ତେବେ ସମସ୍ତେ ଏହାକୁ ପୂଜା କରନ୍ତି, କିନ୍ତୁ ଯଦି ଏହା ଜୀବନ୍ତ, ତେବେ ଏହାକୁ ତୁରନ୍ତ ମାରି ଦିଅନ୍ତି। ଯଦି ଫଟୋରେ ପିତାମାତା ଉପସ୍ଥିତ ଥାଆନ୍ତି, ତେବେ ସମସ୍ତେ ସେମାନଙ୍କୁ ପୂଜା କରନ୍ତି, କିନ୍ତୁ ସେମାନେ ଜୀବିତ ଥିଲାବେଳେ କେହି ତାଙ୍କର ମୂଲ୍ୟ ବୁଝନ୍ତି ନାହିଁ। ଯେପରି ଲୋକମାନେ ମୃତ୍ୟୁ ବ୍ୟକ୍ତିଙ୍କୁ କାନ୍ଧ ଦେବାକୁ ଏକ ପୁଣ୍ୟ ବୋଲି ବିବେଚନା କରନ୍ତି, ଯଦି ଜୀବନ୍ତ ବ୍ୟକ୍ତିଙ୍କୁ ସାହାରା ଦେବାକୁ ଏବଂ ସମର୍ଥନ କରିବାକୁ ଏକ ପୁଣ୍ୟ ବୋଲି ବିବେଚନା କରିଥାନ୍ତି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଦୂର ସତ, କେତେ ଦୂର ମିଛ। ଏହି ଦୁନିଆ ବି କେତେ ଅଦ୍ଭୁତ। ଯାହାର ଆଖିରେ ନିଦ ଅଛି, ତାର ଭଲ ଶଯ୍ୟା ନାହିଁ। ଯାହାର ଭଲ ଶଯ୍ୟା ଅଛି, ତାଙ୍କ ଆଖିରେ ନିଦ ନାହିଁ। ଯାହାର ହୃଦୟରେ ଦୟା ଅଛି, ଅନ୍ୟକୁ ଦେବାକୁ ତା ପାଖରେ ଟଙ୍କା ନାହିଁ ଏବଂ ଯାହାର ଟଙ୍କା ଅଛି, ତାଙ୍କ ହୃଦୟରେ ଦୟା ନାହିଁ। ଯେଉଁମାନେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି, ସେମାନଙ୍କ ସହ କେହି ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ଯେଉଁମାନଙ୍କ ସହ ସେମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ଲୋକ ଭୋକିଲା, ତାହାର ଖାଇବାକୁ ଖାଦ୍ୟ ନାହିଁ ଏବଂ ଯାହାର ଖାଦ୍ୟ ଅଛି, ତାହାର ଭୋକ ନାହିଁ। କେହି ନିଜ ଲୋକଙ୍କ ପାଇଁ ରୁଟି ଛାଡ଼ନ୍ତି ତ ଆଉ କେହି ରୁଟି ପାଇଁ ନିଜ ଲୋକଙ୍କୁ ଛାଡ଼ି ଦିଅନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏକଥା ବି ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଏକ ଅମୂଲ୍ୟ ଶିକ୍ଷା। ସମାଜ ଆଗରେ କେବେ କହିବନି ଅଭାବରେ ଅଛ ବୋଲି। ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି। କେତେ ଧନ ବଳ ତୁମ ପାଖରେ ଅଛି, ବନ୍ଧୁକୁ ଜଣାଅ ନାହିଁ। ଶତ୍ରୁ ଆଗେ କେବେ କହିବନି ଆଉ ମୋ ଘରେ ଏକତା ନାହିଁ। କେତେ ଧନ ସଞ୍ଚି ରଖିଛ, ଖବର ସେ କଥା ନ ଜାଣୁ ପୁଅ। ମା ଆଗେ କେବେ ଖୋଲି କହିବନି ସ୍ତ୍ରୀର ଦୁର୍ଗୁଣ କଥା। ବାପା ଆଗେ ଖୋଲି କହିବନି କେବେ ନିଜ ପରାଜୟ କଥା। ମୋତେ ବେଶୀ ଭଲ ପାଉଛନ୍ତି ବାପା କହିବନି ଭାଇ ଆଗେ। ଏଇଟା କିଣିବି, ସେଇଟା କିଣିଲି କହିବନି ଭଉଣୀ ଆଗେ। ଶ୍ୱଶୁର ଆଗେ କହିବନି ଟଙ୍କାଟେ ଉଧାର ଦିଅ ବୋଲି। ଏକଥା ବି ମନେ ରଖନ୍ତୁ, ନିଜ ବାପା ମାଆଙ୍କୁ କେବେ ପଚାରିବନି ମୋ ପାଇଁ କ'ଣ କରିଛ ବୋଲି। କାହିଁକି ନା ପିଲାମାନଙ୍କ ସୁରକ୍ଷା ପାଇଁ ସେମାନେ ନିଜ ଯୌବନକୁ ହରେଇ ଦେଇଥାନ୍ତି। ଆପଣମାନେ ଜାଣିଛନ୍ତି, ମଣିଷ ନିଜକୁ ବୁଦ୍ଧିମାନ ବୋଲି ବେଶୀ ଭାବିଥାଏ। ମୁଁ ଏକଥା ଆପଣମାନଙ୍କୁ କହୁନି, ଆପଣ ମାଇଣ୍ଡଲି ନେବେନି, ଏଇ ମଣିଷ ସମାଜ ପାଇଁ କହୁଛି। ପ୍ରାର୍ଥନା ସମୟରେ ଭାବେ ପ୍ରଭୁ ସବୁ ଦେଖୁଛନ୍ତି, କିନ୍ତୁ ଗାଳି କରିବା ସମୟରେ ତାହା ଭୁଲିଯାଏ। ପୁଣ୍ୟ କରିବା ସମୟରେ ଭାବେ ପ୍ରଭୁ ଦେଖୁଛନ୍ତି, କିନ୍ତୁ ପାପ କରିବା ସମୟରେ ତାହା ଭୁଲି ଯାଇଥାଏ। ଦାନ କରିବା ସମୟରେ ଭାବେ ପ୍ରଭୁ ଦେଖୁଛନ୍ତି, କିନ୍ତୁ ଚୋରି କରିବା ସମୟରେ ତାହା ଭୁଲିଯାଏ। ସେବା କରିବା ସମୟରେ ଭାବେ ସମସ୍ତେ ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ କାହାକୁ ଆଘାତ ଦେବା ସମୟରେ ତାହା ଭୁଲି ଯାଇଥାଏ। ବାପା ମା ବଞ୍ଚିଥିବା ଅବସ୍ଥାରେ ଯେତେ ପାରୁଛ ଶ୍ରଦ୍ଧା କର, ଆଉ ମରିଗଲା ପରେ ଯେତେ ଶ୍ରାଦ୍ଧ କରି କିଛି ଲାଭ ନାହିଁ। ଏ ସଂସାରରେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ହେଲେ ବାପା ମା, ଯାହାଙ୍କୁ ବଞ୍ଚିଥିବା ବେଳେ ଶ୍ରଦ୍ଧା କରିବା ହିଁ ଶ୍ରାଦ୍ଧ ଆଉ ତୃପ୍ତ କରିବା ହିଁ ତର୍ପଣ। ଆଉ ମୃତ୍ୟୁ ପରେ ଯାହା କିଛି କାର୍ଯ୍ୟକ୍ରମ ଚାଲେ, ସେସବୁ କେବଳ ଲୋକ ଦେଖାଣିଆ। ତେଣୁ ତାଙ୍କ ପାଇଁ ଯଦି କିଛି କରିବାର ଅଛି, ବଞ୍ଚିଥିବା ଅବସ୍ଥାରେ ହିଁ କରିଦିଅ। କାହିଁକି ନା ମୃତ୍ୟୁ ପରେ ଶତ୍ରୁ ବି ଦୁଇ ପଦ ବାହୁନି, ଆଖିରୁ ଟୋପାଏ ଲୁହ ଝରାଏ। ତୁମେ ଅଧିକ କ'ଣଟା କରିପାରିବ ଯେ? ବାପା ଆଉ ମା, ବାରେ ବାୟୁ, ମାରେ ମାଟି, ପାରେ ପାଣି, ଆରେ ଆକାଶ। ମାର ଆଶୀର୍ବାଦ ଓ ବାପାଙ୍କ ପରିଶ୍ରମ, ଏହି ଦୁଇଟି ଜୀବନର ସବୁଠୁ ବଡ଼ ଧନ। ସତରେ ଏ ଦୁହିଁଙ୍କ ବିନା ଜୀବନ ଅସମ୍ଭବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକି ନା ଏଇଭଳିଆ ରିଲେଟେଡ଼ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। तब तक के लिए जय हिंद, वंदे मातरम, जय जगन्नाथ।